ନମସ୍କାର। ଲୋପାମୁଦ୍ରାଙ୍କ ମହିଳା ରାଲି ଦେଖି ବିରୋଧୀ ଏକଦମ ଛାନିଆ। ଛତା ଧରି ପ୍ରଚାର କଲେ ବହୁ ମହିଳା। କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ଗୁଲନଗର ପଞ୍ଚାୟତରେ ଦେଖିବାକୁ ମିଳିଛି ଲୋପାମୁଦ୍ରା ବାରିକଙ୍କ ଛତା ଚିହ୍ନର ରାଲି, ଯେଉଁ ରାଲିରେ ସଂଖ୍ୟକ ମହିଳାମାନେ ଛତା ଧରି ଗୁଲନଗର ପଞ୍ଚାୟତର ବିଭିନ୍ନ ୱାର୍ଡରେ ପରିକ୍ରମା କରିଥିଲେ। ପଞ୍ଚାୟତର ବହୁ ମହିଳାମାନେ ହାତରେ ଛତା ଧରି ଗୁଲନଗର ପଞ୍ଚାୟତରେ ପ୍ରଚାର ଗାଡ଼ି ସାହାଯ୍ୟରେ ବୁଲି ବୁଲି ନାରାବାଜି ଦେଇ ପ୍ରଚାର କରିଥିଲେ। ସାଙ୍ଗରେ ଥିଲେ ଲୋପାମୁଦ୍ରା ବାରିକ। ମୁଖ୍ୟ ଆକର୍ଷଣ କଥା ହେଉଛି, ପ୍ରତ୍ୟେକ ମହିଳାମାନେ ହାତରେ ଛତା ଧରି ଖୋଲା ଛତା ଜିନ୍ଦାବାଦର ନାରାବାଜି କରିଥିଲେ ଏବଂ ମୁଖ୍ୟ ଆକର୍ଷଣ ହେଉଛି, ଏହି ରାଲିରେ ଗୁଲନଗର ପଞ୍ଚାୟତର ବହୁ ମହିଳା ଭାଗ ନେଇଥିଲେ ଏବଂ ଲୋପାମୁଦ୍ରା ବାରିକକୁ ପୂର୍ଣ୍ଣ ସମର୍ଥନ କରୁଥିବାର ଦେଖିବାକୁ ମିଳିଥିଲା। ମୁଖ୍ୟ କଥା ହେଉଛି, ଏହି ରାଲିରେ ଗୁଲନଗର ପଞ୍ଚାୟତର ପିଲାଠାରୁ ବୁଢ଼ା ଏବଂ ଛୁଆ ପର୍ଯ୍ୟନ୍ତ ସମସ୍ତେ ଆଗ୍ରହ ପ୍ରକାଶ କରି ଛତା ଧରି ଗ୍ରାମ ସାରା ପରିକ୍ରମା କରିଥିଲେ। ଆପଣ ଦେଖିପାରୁଥିବେ ଏହି ରାଲିର ଦୃଶ୍ୟ, ଯେଉଁ ରାଲିରେ ବହୁ ସଂଖ୍ୟାର ମହିଳାମାନେ ଛତା ଧରି ଲୋପାମୁଦ୍ରାଙ୍କ ସହିତ ଚାଲୁଥିଲେ ଏବଂ ଆଗରେ ପ୍ରଚାର ଗାଡ଼ି ଚାଲିଥିଲା। ଲୋପାମୁଦ୍ରାଙ୍କର ପ୍ରଚାର ଦେଖି ବିରୋଧୀମାନଙ୍କ ମଧ୍ୟରେ ଏକ ଛନକା ସୃଷ୍ଟି ହେଇଛି, ଯାହାକି ସାଧାରଣରେ ଚର୍ଚ୍ଚା ହେଉଛି। ଛକଠାରୁ ଆରମ୍ଭ କରି ବଜାର ପର୍ଯ୍ୟନ୍ତ ଲୋପାମୁଦ୍ରାଙ୍କର ଚାରିଆଡ଼େ ଚର୍ଚ୍ଚା। ଖୋଲା ଛତା ଜିନ୍ଦାବାଦ ବୋଲି ସମସ୍ତେ କହୁଛନ୍ତି। ଦେଖିବାକୁ ବାକି ରହିଲା, ଆସନ୍ତା 22 ତାରିଖରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। କିଏ ବାଜିମାତ କରୁଛି, ତାହା ଦେଖିବା ବାକି ରହିଲା। କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଲୋପାମୁଦ୍ରା ବାରିକଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିବା ଅନ୍ୟ ପ୍ରାର୍ଥୀମାନଙ୍କ ସହିତ କଡ଼ା ଟକ୍କର ହେବାକୁ ଦେଖିବାକୁ ମିଳିବ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଲୋପାମୁଦ୍ରା ବାରିକ। ଟିକେ ଖୁସି ଅଛନ୍ତି ଏବଂ ତାଙ୍କର ଆସ୍ଥା, ବିଶ୍ୱାସ, ଭରସା ମୋ ଉପରେ ଅଛି। ଆଜି ସେମାନେ ସ୍ୱଇଚ୍ଛାରେ ଖୁସିରେ ମୋର ଯେଉଁ ନିର୍ବାଚନ ସଂକେତ ଛତା ଚିହ୍ନ, ତାକୁ ଧରିକି ସେମାନେ ମୋ ସାଙ୍ଗରେ ଏଇ ଯେଉଁ କ୍ୟାମ୍ପେନିଂରେ ସମସ୍ତେ ସାମିଲ ହେଇଛନ୍ତି। କେତେ ଖୁସି ଅଛନ୍ତି ଆଜି? ମୁଁ ବହୁତ ଖୁସି ଅଛି ଯେ ଲୋକମାନଙ୍କର ସେଇ ଆସ୍ଥା, ବିଶ୍ୱାସ, ଭରସା ମୋ ଉପରେ ବଜାୟ ରହିଛି। ମୁଁ ପୂର୍ବରୁ ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲି, ପିଏସ୍ ମେମ୍ବର ମଧ୍ୟ ଥିଲି ଏବଂ ପାଖ ପଞ୍ଚାୟତ ଜମଧର ମଧ୍ୟ ପିଏସ୍ ମେମ୍ବର ଥିଲି ଏବଂ ଏଇଥର ମଧ୍ୟ ମୁଁ ଏଇ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ସେମାନଙ୍କ ପାଖରେ ଆସି ଉପସ୍ଥିତ ହୋଇଛି ଏବଂ ସେମାନଙ୍କର ସେ ଆଶା, ବିଶ୍ୱାସ, ଭରସା ଅଛି ଯେ ଗୁଲନଗର ପଞ୍ଚାୟତର ଯେଉଁ ଅଧୁରା କାମ ସବୁ ରହିଯାଇଛି, ନିଶ୍ଚିତ ଭାବରେ ତାକୁ ମୁଁ ପୂରଣ କରିପାରିବି। ଆମର ଗ୍ରାମ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା, ତା ବାଦେ ଆଲୋକୀକରଣ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଗ୍ରାମ ପଞ୍ଚାୟତର ଏହି ସବୁ ସମସ୍ୟାକୁ ଗୁରୁତ୍ୱ ଦେଇ ଗଠିତ ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ସେହି ପ୍ରୟାସ, ଯାହାକୁ କି ଆମେ ଏହି ପଞ୍ଚାୟତରେ ତାକୁ କରି ଲୋକମାନଙ୍କର ସ୍ୱପ୍ନକୁ ପୂରଣ କରିବା ଲାଗି ଆମେ ପ୍ରୟାସ ଜାରି ରଖୁଛୁ। ଏ ଯାତ୍ରା ଆଜି କୋଉ ଯାଏ ରହିଛି, କେମିତି କ'ଣ ରହିବ? ଆଜ୍ଞା, ଆମ ଗ୍ରାମ ପଞ୍ଚାୟତରେ ଆମେ ଏଇ ଯାତ୍ରାକୁ ଆଗକୁ ରଖିବୁ ଏବଂ ସମସ୍ତେ ମଧ୍ୟ ଏଥିରେ ଖୁସିରେ ସାମିଲ ହେଇଛନ୍ତି ଏବଂ ଯାତ୍ରା ସରିବା ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ରହିବେ।